ନମସ୍କାର ବନ୍ଧୁଗଣ, ମୁଁ ଜୟଶ୍ରୀ। ଆଜି ପଢ଼ିବା ଆମେ ଶିକ୍ଷାର୍ଥୀର ବିକାଶରେ ବଂଶାନୁଗୁଣ ଓ ପରିବେଶର ଗୁରୁତ୍ୱ। ତେବେ ଟାଇମ୍ ନଷ୍ଟ ନ କରିକି ଚାଲନ୍ତୁ ଷ୍ଟାର୍ଟ କରିବା। ସବୁ ପିଲାମାନଙ୍କର ଅନୁଭୂତି, ଦକ୍ଷତା, ବ୍ୟକ୍ତିତ୍ୱ, କାର୍ଯ୍ୟ କରିବା ଶୈଳୀ, ବିଭିନ୍ନ ଗୁଣାବଳୀରେ ବିଭିନ୍ନତା ପରିଲକ୍ଷିତ ହୋଇଥାଏ। ଏହି ଭିନ୍ନତା ବା ବିଭିନ୍ନତା ବିଭିନ୍ନ ଉପାଦାନ ଗୁଡ଼ିକର ପ୍ରଭାବ ଥାଏ। ଏହି ଉପାଦାନ ଗୁଡ଼ିକ ମଧ୍ୟରୁ ବଂଶାନୁଗୁଣ ଓ ପରିବେଶର ପ୍ରଭାବ ବିଶେଷ ଗୁରୁତ୍ୱପୂର୍ଣ୍ଣ। ତେବେ ଚାଲନ୍ତୁ ଜାଣିବା ଶିକ୍ଷାର୍ଥୀ ବିକାଶରେ ବଂଶାନୁଗୁଣର ପ୍ରଭାବ। ଗର୍ଭଧାରଣ ସମୟରେ ପିତାମାତା ଠାରୁ ଶିଶୁ ତାର ଜନ୍ମଗତ ଗୁଣଗୁଡ଼ିକ ସ୍ୱାଭାବିକ ପ୍ରକ୍ରିୟାରେ ଆହରଣ କରିଥାଏ। ମାତା ପିତା ବା ପୂର୍ବପୁରୁଷମାନଙ୍କ ଠାରୁ ଶିଶୁ ଯେଉଁ ଶାରୀରିକ ଓ ମାନସିକ ଗୁଣ ଏକ ସ୍ୱାଭାବିକ ଜଟିଳ ପ୍ରକ୍ରିୟା ମାଧ୍ୟମରେ ଆହରଣ କରିଥାଏ, ତାକୁ ବଂଶାନୁଗୁଣ କୁହାଯାଏ। ଏହି ବଂଶାନୁଗୁଣ ଶିଶୁର ଶାରୀରିକ ଓ ମାନସିକ ଗୁଣଗୁଡ଼ିକୁ ଗଭୀର ଭାବରେ ପ୍ରଭାବିତ କରିଥାଏ। ଗର୍ଭଧାରଣରୁ ଶିଶୁର ଜୀବନ ଆରମ୍ଭ ହୋଇଥାଏ। ଏହି ଗର୍ଭଧାରଣ ପ୍ରକ୍ରିୟା ମାତାଙ୍କ ଡିମ୍ବାଣୁ ସହିତ ପିତାଙ୍କର ଶୁକ୍ରାଣୁର ମିଳନ ଫଳରେ ମାଙ୍କ ଗର୍ଭରେ ଏକ ଡିମ୍ବକୋଷ ସୃଷ୍ଟି କରିଥାଏ। ଏହି ଡିମ୍ବକୋଷ ବୃଦ୍ଧି ପାଇ ଗର୍ଭାଶୟର ପ୍ରାୟ 280 ଦିନ ପରେ ଏକ ପୂର୍ଣ୍ଣାଙ୍ଗ ମାନବ ଶିଶୁ ରୂପେ ଜନ୍ମ ନେଇଥାଏ। ମନେ ରଖନ୍ତୁ ବନ୍ଧୁଗଣ, ଏଇ କ୍ୱେଶ୍ଚିନ୍ଟା ସବୁବେଳେ ଆସେ, କେତେ ଦିନରେ ମାନବ ଏକ ପୂର୍ଣ୍ଣ ଶିଶୁ ରୂପରେ ଜନ୍ମ ନେଇଥାଏ? ସେଇଟା ହେଉଛି 280 ଦିନ। ପିତାମାତାଙ୍କର ଜନନ କୋଷର ମଧ୍ୟଭାଗରେ ଲମ୍ବା ସୂତା ଆକୃତିର କେତୋଟି ଗଢ଼ଣ ଥାଏ, ଯାହାକୁ କ୍ରୋମୋଜୋମ୍ କୁହାଯାଏ। ସବୁ କ୍ରୋମୋଜୋମ୍ରେ ବହୁ ସଂଖ୍ୟକ ଅତି ସୂକ୍ଷ୍ମ ଗଢ଼ଣ ଥାଏ, ଯାହାକୁ ଉତ୍ପାଦନ ଅଣୁ ବା ଜିନ୍ କୁହାଯାଏ। ଏହି ଉତ୍ପାଦନ ଅଣୁ ଗୋଟିଏ ଗୋଟିଏ ଅଣୁର ଗୁଣର ବାହକ। ଶିଶୁର ଉଚ୍ଚତା, ଆଖି ଡୋଳାର ରଙ୍ଗ, ନାକର ଆକୃତି, କେଶର ରଙ୍ଗ, ଓଠର ଆକୃତି ଆଦି ଉତ୍ପାଦନ ଅଣୁ ଅନୁସାରେ ବିକଶିତ ହୋଇଥାଏ। ନେକ୍ସଟ ଆସିବା ଶିକ୍ଷାର୍ଥୀର ବିକାଶରେ ପରିବେଶର ପ୍ରଭାବ। ଆମେ ତ ଜାଣିଲେ ବଂଶଗୁଣର ପ୍ରଭାବ କ'ଣ। ନେକ୍ସଟ ଆମର ହେଲା ପରିବେଶର ପ୍ରଭାବ କ'ଣ ପଡ଼ିଥାଏ ଶିକ୍ଷାର୍ଥୀର ବିକାଶରେ। ଶିଶୁର ବିକାଶ ପରିବେଶ ଦ୍ୱାରା ବହୁଳ ଭାବରେ ପ୍ରଭାବିତ ହୋଇଥାଏ। ଗୃହ ପରିବେଶ, ବିଦ୍ୟାଳୟ ପରିବେଶ, ସାମାଜିକ ଓ ନୈତିକ ପରିବେଶକୁ ନେଇ ଶିଶୁର ପରିବେଶ ଗଠିତ। ସମସ୍ତ ପ୍ରକାର ପ୍ରୋତ୍ସାହନ, ଉପଦେଶ, ଉତ୍ସାହ, ସୁବିଧା ସୁଯୋଗ, ଶିକ୍ଷା ଓ ତାଲିମ ଶିଶୁ ଉପରେ ଗଭୀର ପ୍ରଭାବ ପକାଇ ତାକୁ ବିକଶିତ କରିଥାଏ। ଶିଶୁର ବିଶେଷ ଗୁଣଗୁଡ଼ିକ ତାର ବଂଶଗୁଣ ଦ୍ୱାରା ନିର୍ଦ୍ଧାରିତ ହେଉଥିଲେ ମଧ୍ୟ ଉପଯୁକ୍ତ ପରିବେଶ ନ ପାଇଲେ ସେ ଗୁଣଗୁଡ଼ିକ ଉପଯୁକ୍ତ ଭାବେ ବିକଶିତ ହୋଇପାରିବ ନାହିଁ। ସେ ସେଇ ପରିବେଶ ଗୁଡ଼ିକ ହେଉଛି, ଦେଖନ୍ତୁ କେଉଁ କେଉଁ ପରିବେଶରେ ସେ ମାନେ ଯେଉଁ ଆମେ କହିଲେ ପରିବେଶ କଥା, କେଉଁ କେଉଁ ପରିବେଶ, ଚାଲନ୍ତୁ ସେ ବିଷୟରେ ଡିସ୍କସନ୍ କରିବା। ପ୍ରଥମେ ଆସିଲା ଗୃହ ପରିବେଶ ବା ଘର, ଘରେ ଯେଉଁଟା ଆମ ପିଲାକୁ ଯେଉଁ ପରିବେଶଟା ମିଳେ ସେ ବିଷୟରେ। ଉତ୍ତମ ପାରିବାରିକ ପରିବେଶ ଶିଶୁର ଜୀବନ ଉପରେ ଅଧିକ ପ୍ରଭାବ ପକାଇଥାଏ। ପିତାମାତାଙ୍କ ଅତ୍ୟଧିକ ସ୍ନେହ, ଶିଶୁ ପ୍ରୀତି ପ୍ରତି ଅବହେଳା, ଶିଶୁକୁ ଆଦର ସ୍ନେହ କରିବା ବଦଳରେ ଅବହେଳା କରିବା, ଶିଶୁକୁ ଅନ୍ୟ ଶିଶୁ ସହ ତୁଳନା କରିବା, ସାମର୍ଥ୍ୟ ନଥାଇ କାର୍ଯ୍ୟ କରିବାକୁ ବାଧ୍ୟ କରିବା ଆଦି କାର୍ଯ୍ୟ ଦ୍ୱାରା ଶିଶୁର ନିଜ ଉପରେ ଥିବା ବିଶ୍ୱାସକୁ କମେଇ ଦିଏ ଓ ଶିଶୁ ବିଭିନ୍ନ ସମସ୍ୟା ସମାଧାନ କରିବାରେ ବିଫଳ ହୁଏ। ପିତାମାତା, ପରିବାର ବର୍ଗ ଶିଶୁର ଲାଳନ ପାଳନରେ ସ୍ନେହ, ଦୟା, ଶାସନ ଓ ଶୃଙ୍ଖଳା ମାଧ୍ୟମରେ ଉପଯୁକ୍ତ ଭାରସାମ୍ୟ ରକ୍ଷା କରି ଉପଯୁକ୍ତ ପରିବେଶ ସୃଷ୍ଟି କଲେ ଶିଶୁର ଉପଯୁକ୍ତ ବିକାଶ ହୋଇଥାଏ। ନେକ୍ସଟ ଆସିଲା ବିଦ୍ୟାଳୟ ପରିବେଶ। ଶିଶୁର ବ୍ୟକ୍ତିତ୍ୱ ଗଠନରେ ବିଦ୍ୟାଳୟର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଉତ୍ତମ ବିଦ୍ୟାଳୟ ପରିବେଶ ଶିକ୍ଷକମାନଙ୍କ ସ୍ନେହ, ବ୍ୟବହାର, ଚାଲିଚଳନ, ପାଠଦାନ ଶୈଳୀ ଶିଶୁକୁ ଜ୍ଞାନ ଆହରଣ ପାଇଁ ପ୍ରୋତ୍ସାହିତ କରେ। ଶିକ୍ଷକଙ୍କ ନିଷ୍ଠୁର ବ୍ୟବହାର, ବିଦ୍ୟାଳୟର ଅସ୍ୱାସ୍ଥ୍ୟକର ପରିବେଶ, ନିମ୍ନମାନର ପାଠଦାନ ପ୍ରଣାଳୀ ଶିକ୍ଷାର୍ଥୀର ଶିକ୍ଷା ଗ୍ରହଣ ଓ ବ୍ୟକ୍ତିତ୍ୱ ଉପରେ ପ୍ରତିକୂଳ ପ୍ରଭାବ ପକାଇଥାଏ। ନେକ୍ସଟ ଆସିଲା ସାଙ୍ଗସାଥି। ସାଙ୍ଗସାଥିମାନଙ୍କର ସାହାଯ୍ୟ ଶିଶୁ ମନରେ ସହଯୋଗ ମନୋଭାବ ସୃଷ୍ଟି କରିଥାଏ। ଆଉ କେତେକ କ୍ଷେତ୍ରରେ ଖରାପ ସାଙ୍ଗମାନଙ୍କ ସହ ମିଶି ପିଲା ଅପଚାରୀ ହୋଇଥାଏ। କେତେକ ପିଲା ପିତାମାତାଙ୍କ ସ୍ନେହରୁ ବଞ୍ଚିତ ହେବା ଫଳରେ ସେମାନଙ୍କ ଅନ୍ୟ ଆଡ଼େ ସୁଖ ଶାନ୍ତି ଖୋଜିଥାନ୍ତି। ନିମ୍ନ ସାମାଜିକ ତଥା ଆର୍ଥିକ ଅବସ୍ଥାରେ ଲାଳିତ ପାଳିତ ହେଉଥିବା ପିଲାମାନେ ଅପଚାରୀ ଦଳମାନଙ୍କ ସହ ମିଶିବା ଫଳରେ ଖରାପ କାର୍ଯ୍ୟରେ ନିଜକୁ ନିୟୋଜିତ କରିଥାନ୍ତି। ପିତାମାତା ଓ ଶିକ୍ଷକ ପିଲାମାନଙ୍କୁ ଅପଚାରୀ ଦଳରେ ନ ମିଶିବା ପାଇଁ ଉପଯୁକ୍ତ ପଦକ୍ଷେପ ନେବା ଆବଶ୍ୟକ। ନେକ୍ସଟ ବା ଲାଷ୍ଟ ଆମେ ଡିସ୍କସନ୍ କରିବା ସାମାଜିକ ପରିବେଶ। ଶିଶୁ ସାମାଜିକ ଚଳଣିକୁ ଶୀଘ୍ର ଗ୍ରହଣ କରିଥାଏ। ସାମାଜିକ ମୂଲ୍ୟବୋଧ ଯଥା ସହନଶୀଳତା, ଗୋଷ୍ଠୀଗତ କାର୍ଯ୍ୟ, ଧର୍ମନିରପେକ୍ଷତା, ଗୁରୁଜନମାନଙ୍କ ପ୍ରତି ଉପଯୁକ୍ତ ବ୍ୟବହାର ଗୁଡ଼ିକ ଶିଶୁ ଗ୍ରହଣ କରି ନିଜ ଜୀବନରେ ପ୍ରତିଫଳିତ କରିଥାଏ। ପ୍ରତ୍ୟେକ ପରିବାର ଓ ସାମାଜିକ ତାର ନିକଟ ପରିବେଶକୁ ଉତ୍ତମ ରୂପେ ବୁଝି ସେହି ଅନୁଯାୟୀ ଶିଶୁର ବ୍ୟକ୍ତିତ୍ୱ ଗଠନରେ ସହାୟକ ହେବା ଆବଶ୍ୟକ। ଏହା ଥିଲା ଶିଶୁ ଶିଶୁର ବିକାଶରେ ତାର ବଂଶଗୁଣ ଏବଂ ପରିବେଶର ପ୍ରଭାବ। ଏଠି ମୁଁ ଗୋଟେ ଜିନିଷ ମେନସନ୍ କରିବାକୁ ଚାହିଁବି ଯେ ଆମର ଯେଉଁ ବିକାଶଟା ହୁଏ ବା ଡେଭଲପମେଣ୍ଟଟା, ତା ଦେହରେ 65% ହେଉଛି ଆମ ପରିବେଶର ପ୍ରଭାବ ଥାଏ, ଆଣ୍ଡ ରେଷ୍ଟ ଯେଉଁଟା ଥାଏ, ରେଷ୍ଟ ପରସେଣ୍ଟେଜଟା ଆମର ବଂଶଗୁଣ ଏବଂ ତାର ବ୍ୟକ୍ତିତ୍ୱ ଯେଉଁଟା ଥାଏ ସେ ଉପରେ ଡିପେଣ୍ଡ କରେ। ହେଲା ତ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ପରିବେଶ। ଆମେ ଶିଶୁକୁ ଯେଉଁ ଭଳି ପରିବେଶ ଦେବା, ପିଲା ସେହିଭଳି ହେବ। Okay, so thanks for watching, and ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍, ଘଣ୍ଟା ବଟନ୍କୁ ଦବା ବିଲକୁଲ ବି ଭୁଲନ୍ତୁନି। ଆଣ୍ଡ ୟାର ନୋଟ୍ସ ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେଉଛି, ସେଠୁ ଡାଉନଲୋଡ଼୍ କରନ୍ତୁ, ପଢ଼ନ୍ତୁ। ଯଦି କିଛି ସଜେସନ୍ ଅଛି, କମେଣ୍ଟ କରନ୍ତୁ। ଯଦି ଭଲ ଲାଗୁଛି ବି ଭିଡ଼ିଓଟା, ତାହେଲେ ବି କମେଣ୍ଟ କରିକି କୁହନ୍ତୁ, ସୋ that ମୁଁ ଆଉ ଟିକେ ଏନକରେଜ୍ ହେବି କରିବା ପାଇଁ। And thank you, bye bye.